हेलो फ्रेंड्स, आमर आज चिकेन तैयारी हो देख तो मम्मी के चिकेन कर तो चिकेन ब्लॉग हो अना टे अना टे लुक एट मी कौन तेजपत्र पक गोलमरच पड़ा एत कथा तो चिकेन पकोच मुझे जान नी तो खाली गोटे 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 बाहर करुच्छे कौन थी से जो चिकेन टा तो टेस्ट लगुच गोलमरच गुजराती को कहला फुटी जा आखि फुटी जा गुजराती फटे पकड़ हाँ तापर पी आउट बाहर कले चीनी चीनी टा स्वाद अनुसार स्वाद अनुसार ना मानने अनुनु चीनी टा स्वाद अनुसार पड़ो मैं मीठा लगे ना कौन कौन पाई चीनी पकोच कौन चीनीटा टे पक कलर आस कलर आसवाई से नाले कहते झोल कर आज खाली केवल मो पु एक खाइब आ कई खाइबे अध किलो चिकेन रोसे कर ब्लॉग कला खराब लगे ना से पु एक खाइबा समझे समस्त मान शुकुआ पा पी शुकुआ पा शुकुआ कौन धोईक पा दबूना कौन पी अरे से चीनी पड़ जा बा कि पड़ी आ कौन सीझुची चीनीटा चीनीटा धीरे धीरे सीझुच चीनीटा सीझी सारा पर कौन सीमित कौन मत अनुज मो ग्लो कर मो मम्मी के लाज लगुच समस्त जान चिकेन दुकान तू कहीं देखुच चिकेन दुकान सीना जानते तू जो स्टाइल जो देसी स्टाइल चिकेन तरकारीटा कर सहीटा कौन जानस तू टे चिकेन करके ब्लॉग कर देखा ए मत कौन से चिकेन खाने आस जान कम ब्लॉग कर तू जिते जिते कमेबू से लंबा भिड हम लंबा भिड हेल्ले मोर से व्च टाइम बढ़ो मिछरे भिड कर सतरे भिड कर आज लेख रात अपलोड कर पिज एवं पड़ जा खास मो पु एका खाइब तुम्हें सब अंडा खाइब शुकुआ खाइब अंडा शुकुआ अंडा को अंडा अंडा भजा शुकुआ कौन शुकुआ कौन राई शुकुआ राई खाइब अंडा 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 आमलेट को शुकुआ राई आ पखाड़ भात भल ना टेस्ट आ मो पु खाइब केवल मसला मसलाटा बाटिया नौ कंचा लंका पड़ा कौन कौन आज सब पक अदा रसुण पिज कंचा लंका ना कंचा लंका ना शुखिला लंका मो बावला ये कौन कह मो हाथ बाजिला चिकेन टा आज बासी देख आज जो चिकेन टा टेस्ट ना मतलब कहीं बात मसला आम ग्राइंडिंग हवाक जा पिज टाइम कसी से कथा कहीक कथा ना जाल दबा को मुझे जानी कुटा फुटा पकेबि नड़ा कुटा पतर जा कौन कौच कह जाल कौट आ
ଏଇ ଯେଉଁ ମମି ଆଳୁ ପାଞ୍ଚ ଛଅ ଖଣ୍ଡ କାଟିଛୁ, ସମସ୍ତଙ୍କର ଖଣ୍ଡେ ଖଣ୍ଡେ ନା କ'ଣ? କାଇଁ ସମସ୍ତଙ୍କ ଡାଇବେଟିସ୍, ସମସ୍ତଙ୍କ ଡାଇବେଟିସ୍ ହେଇଛି? ଆଳୁ ରେଟ୍ ତ ବୋଧେ ଅଳପ ଅଛି ନା ଅଧିକ ଅଛି? ବୁବୁ ମାର୍କେଟ୍ ଯାଇଥିଲେ ନା କ'ଣ ଆଣିଛନ୍ତି? ଆମର କ'ଣ ବ୍ରେଡ଼ ଚପ ସେପଟେ ଇଏ ଅଛି ଆଉ, ବରା ବ୍ରେଡ଼ ଚପ ତୁ ବା ଯାଇଥିଲୁ ସନ୍ଧ୍ୟାବେଳେ ଖାଇକି ଆସିଥିଲୁ, ସେଉ ବୁନ୍ଦି ଆସିଛି, ସୁନ ପାମ୍ପୁଡ଼ି ଆଣିଛି। ଓ ସୁନ ପାମ୍ପୁଡ଼ି କ'ଣ ଠାକୁର ଖାଇବେ ନା ତୁ ଖାଇବୁ? ପିଆଜ କିଛି ହେଇନି, ପିଆଜଟା ଧୀରେ ଧୀରେ ହେଇ ଆସିଲାଣି, ଧୀରେ ଧୀରେ ମସଲା ବି ବଟା ହେଇସାରିଛି। ବୁବୁ ଆସିଲା ଚିକେନ ଶିଖିବାକୁ। ବୁବୁ ତୋର ଫେଭରେଟ୍ ରେସିପି କ'ଣ? ଚିକେନ ଝୋଳ ନା ଚିକେନ ତନ୍ଦୁରି ନା ଚିକେନ କବାବ ନା ଚିକେନ ଚିକେନ କଷା ନା ଚିକେନ ଫ୍ରାଏ ନା କ'ଣ? ଚିକେନ ଛଡ଼ା ଛଡ଼ି ଛଡ଼ା ଚିକେନ ଯେମିତି ଅଲଗା ହେଇଯାଇଥିବ ସେଭଳି କାହିଁ ଚିକେନ ମଡ଼ା ମାଡ଼ିବ ସିଆ ଚିକେନ ମଡ଼ା ବସିନା ଯିବା ଆସିବା ଯିବା ଆସିବା ପିଠା ଖାଉ ତୁ ସେ ଯେଉଁ ଯିବା ଆସିବା ପିଠା ରେସିପିଟା ଟିକେ ସମସ୍ତଙ୍କୁ ଶିଖେଇଦେବୁ, ଯେତେ ଇଚ୍ଛା ସେତେ ଖାଇପାରିବୁ ତୁ। ଦୁଇ ଚାରି ପିସ୍ ଖାଇଦେଲୁ? ପୁରା ପୁରା ପାଟିରେ ପୁରା ଭିଡ଼ିଓରେ ଗୋଟାଏ ଗୋଟେ ଖା ଦେଖିଆ ଲୋକ ଦେଖନ୍ତୁ। ଅଣ୍ଡା ଆଜି ଖରାପ ହେଇଥିଲା, ଅଣ୍ଡା ରେସିପି ଦେଖିଲୁ ମମି ଜିଭ ମାରିଦେଲା ଚିକେନରେ ମସଲାଟା ଆମର କଷି ହବାରେ ଲାଗିଛି, ଧୀରେ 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 ବାସ୍ନାଟା ଆସୁଛି। ମାଂସ ଆମର ଧୁଆ ହେଉଛି, ବୁବୁନ ପୁରା ଚିକେନକୁ ଚୁପୁଡ଼ୁଛି ପୁରା ଗଲୁ, ତା ଭିତରୁ ରସ ବାହାର କରୁଛି, ଭଲ ଭାବରେ ଚୁପୁଡ଼ି ଦେଲେ ପାଣି ବାହାରିବନି ବୋଲି ତାକୁ ପୁରା ଚୁପୁଡ଼ିକି ତା ଭିତରୁ ରସ ବାହାର କରୁଛି, ଚୁପୁଡ଼ିକି ତା ଭିତରେ ରସ ପୁରା ରସ ପାଣି ବାହାରୁଛି। କଞ୍ଚା ମମି ଚାଟି ଦେଇଥିଲ ଜୀବ ମାରିକି, ଚିକେନ ଖାଇବ ହେଉଛିନି ସିଏ ଖାଇବ ନିଜେ କରିବ। ଆମର ଆମେ ସମସ୍ତେ ମିଶିକି ଗୋଟାଏ ରେସିପି ପିଛାରେ ଲାଗିଛୁ, ଦେଖିବା ରେସିପିଟି ଆମର କେତେ ଦୂର ସଫଳ ହେଉଛି। ରହ ସେ ଚିକେନ ଗୁଡ଼ା ସେ କେମିତି, ଯଦି କିଏ ଚିକେନ ଧୋଇ ଆସିକି ନାହାନ୍ତି ବୁବୁନାଠୁ ଶିଖନ୍ତୁ, ଘଷି ଘଷି ଚିକେନକୁ ଧୋଉଛି। ଆରେ ତା ଭିତରୁ ସବୁ ଯେତିକ ଭିଟାମିନ ଥିବ ସବୁ ପଳେଇବ, ଖାଇବୁ କ'ଣ? ଚିକେନ ଘର ଦ୍ୱାର ସବୁ ଆଇଁ ଖୋଲୁଥିବା ମମି ଆଡ଼େ ମୋ ବିଚାର ଟିକେ କଷାକଷି କରନ୍ତି ଯେ ଭିଡ଼ିଓରେ ସମସ୍ତେ ଦେଖନ୍ତେ ମୁଁ ଆଜି ଚିକେନଟା ବନାଉଛି କେମିତି। ତା'ପରେ ଆଉ ଗୋଟେ ଜିନିଷ କ'ଣ କହିଲୁ, ଯଦି ମୁଁ ଚିକେନ କରିବି ବୁଝିଲୁ ସମସ୍ତେ ମାନେ ମୋଠୁ ଶିଖିଯିବେ ବୁଝିଲୁ, ସମସ୍ତେ ଗୋଟେ ରୋଷେଇଆ ହେଇଯିବେ, ସେଇଥିପାଇଁ ମୁଁ ଚିକେନଟା କରୁନି ବୁଝିଲୁ, ମୋଠୁ ଶିଖିଲେ ରୋଷେଇଆ ହେଇଯିବେ ସେଇଥିପାଇଁ ମୁଁ ଚିକେନଟା କରିବାକୁ ଚାହୁଁନି। ବୁବୁନା ଏବେ ସବୁ ଚିକେନକୁ ଚୁପୁଡ଼ି ଦେଇଛି, ଏବେ ତା ଦେହରେ କେବଳ ହଳଦୀ ଲୁଣ ମିଶେଇବା ବାକି ରଖିଛି, ହଳଦୀ ତେଲ ପଡ଼ିବ, ଲୁଣଟା ଏଠି ଡାଇରେକ୍ଟ ପକେଇ ଦେଇଥିବା। ମା ପୁଅ ମିଶି ଚିକେନ ଧୋଇବାରେ ବ୍ୟସ୍ତ ଅଛନ୍ତି, ମୁଁ ଏଠି ମସଲାଟା କଷୁଛି ଭଲ ଭାବରେ ମିଶଉଛି ଟମାଟୋକୁ ତା ସହିତ। ଚିକେନ ଆମେ ବନେଇ ସାରିଲା ପରେ ଖାଇ ଖାଇକି କେମିତି ଲାଗିଲା ଆପଣମାନଙ୍କୁ ଜଣେଇବି। ଆରେ ସେମାନେ ସିନା ଚାଖିପାରିବେନି, କିନ୍ତୁ ମୁଁ ଚାଖିକି ଜଣେଇବି ଆଉ କେମିତି ଚିକେନଟା ହେଇଛି ଆଉ। ଚିକେନଟା ଭଲ ଲାଗିବ, ଚିକେନଟା ବନେଇବା ପୂର୍ବରୁ କହିସାରିଲୁ ଭଲ ଲାଗିବନି, ସେଇଟା କ'ଣ ଗୋଟେ କଥାବାର୍ତ୍ତା। ମୋ ରୋଷେଇ ମସଲା ତ ଏମିତି ଦୁଇ ଘଣ୍ଟା ପର୍ଯ୍ୟନ୍ତ ମିଶିକି କଷିବେ, ଦୁଇ ଘଣ୍ଟା କଷି ଦୁଇ ଘଣ୍ଟା ପର୍ଯ୍ୟନ୍ତ କଷିବେ, ନହେଲେ ନାହିଁ ଜାଳ କମେଇ ଦେଇକି କାଲି ସନ୍ଧ୍ୟା ପର୍ଯ୍ୟନ୍ତ ରଖିଦେବା, ଆଜି ସନ୍ଧ୍ୟାରୁ କାଲି ସନ୍ଧ୍ୟା ପର୍ଯ୍ୟନ୍ତ ଚିକେନଟାକୁ ରଖିଦେବା କଡ଼େଇରେ ବସେଇ, ସେ କାଲି ସନ୍ଧ୍ୟା ବେଳକୁ ହେଇସାରିଥିବ ଆଉ, ଆଉ ମୁଁ ଭିଡ଼ିଓ ବନେଇକି ପୋଷ୍ଟ କଲାବେଳକୁ ରାତି ହେଇଯାଇଥିବ ଆଉ। ଚିକେନ
ଚିକେନ କୋଉ ଯାଇ ଗଲା ଯାଉଛି ମୁଁ ଏ ଚିକେନଟା କଷିଦେବି ଭିଡିଓ ହେଉଛି ର ଚିକେନ ଟା ସେଇଟା ଲଗାତର ଲଗାତର କଷି ଚାଲିଲା କଷି ଚାଲିଲା ଉପରେ ଏମିତି କଷି ଦେବି ସେ ଆଉ ମସଲା ହିଁ ନଥିବ କାଲି ଚିକେନ ଉପରେ ଏମିତି ଆଉ କିଛି ମସଲା ନଥିବ ଆଉ କଷି କଷି ଆଉ ଘଣ୍ଟା ଭିତରେ ମମି ଆମର କହିଲା ଯେ ଚିକେନଟା ଦୁଇ ଘଣ୍ଟା ପର୍ଯ୍ୟନ୍ତ ଚିକେନଟାକୁ ଲଗାତର ଫ୍ରେମ୍ ଅଧିକା ଦେଇକି ଦୁଇ ଘଣ୍ଟା ପର୍ଯ୍ୟନ୍ତ ଏମିତି କଷିଦେବା ତାପରେ ଚିକେନ ପକେଇବା ଦେଖିବା କ'ଣ ହେଉଛି ଗୋଟେ ନୂଆ ରେସିପି ଚିକେନ କ'ଣ ଚିକେନ ପୋଡ଼ା ପଡ଼ୁଛି ନା ଚିକେନ ଯିବା ଆସିବା ନାଇଁ ଯାଉନି ପୋଡ଼ା ପଡ଼ିବ ହଁ ଏଇଟା ପୋଡ଼ା ପଡ଼ିବ ଜାଳ ଲଗେଇଲେ ପୋଡ଼ା ପଡ଼ିଯିବ ଅଲଗା ବେଳେ ଆଉଛି ଯେ ତାକୁ ପୁଣି ରିଟର୍ନ କରିବାକୁ ପଡ଼ିବ ମମି ଯେତିକି ଜୋର ଚିକେନ ତାକୁ କଷୁଛି ହାତ ହଟେଇକି ସେତିକି ଜୋର ଆପଣମାନେ କଷିବାକୁ ଚେଷ୍ଟା କରିବେ ମୁଁ ଟିକେ କଷି ଦିଏ ତାହେଲେ କଷିବ ସେତେ ଜୋର ମସଲାଟା ବାସିବ ଆଉ ଟିକେ ତେଜପତ୍ର ପକେଇଦେବ ବାସି ହବ ରୁଚିର ଚିକେନ ମସଲା ଆମେ ୟୁଜ୍ କରୁଛୁ ଏଠି ରୁଚିର ଚିକେନ ମସଲା ଆଉ ଯେଉଁ ଚିକେନ ତେଲଟା ପଠେଇଲେ କେଉଁ ତେଲ ବି ମୁଁ ଦେଖିନି ଦେଖିବି ଚିକେନ ତେଲଟି କେଉଁ ତେଲ ଆମ ସେ ଯେଉଁ ଚିକେନ ତେଲଟି ପଡ଼ିଲା ସେଇଟା ଡାଲଡା ଡାଲଡା କଚି ଘାନି ମଷ୍ଟର୍ଡ ଅଏଲ୍ ଆରେ ଏମିତି କଲେ ଯିଏ ଦେଖିବ ସେ ଭାବିବ ମୋର ମଧ୍ୟ ଦୁଇ ତିନି ଥର ମୋନିଟାଇଜେସନ ହେଇଗଲାଣି ମତେ କମ୍ପାନୀ ମାନେ ଦେଇଛନ୍ତି ଅଫର କରିବାକୁ ଯୋଉ ଆଡଭର୍ଟାଇଜମେଣ୍ଟ କରିବାକୁ ମସଲା ଗଲା ଆଉ ଟିକେ ନା ଭଲ ଲାଗିବନି ମସଲା ପିତା ଲାଗିବ ହଁ ଗୁଣ୍ଡ ଉପରେ ପାଣି ଦିଆ ହେଲେ ଆଉ ଗୋଳେଇ ନଥିଲି ଏମିତି ଚିକେନଟା ଆଜି ପାଖାପାଖି ଖରାପ ହେବାକୁ ଯାଉଛି ମୁଁ ଖରାପ କରିଦେଇଛି ଅଧା ଚିକେନ ପୋଡ଼ାପୋଡ଼ି ରେସିପି ଦୌଡ଼ି ଯାଇଥିଲେ ମାମା ଦିଦି ଆମର କ୍ଷୀର ଆସିଗଲା ଏଥର ଚିକେନ ଆମେ ଆଡ୍ କରିବୁ କ୍ଷୀରକୁ ଦହି କ୍ଷୀର ଗାଈ କ୍ଷୀର ଆମ ଚିକେନ କଷା ଲାଗିଛି ଚିକେନ ଆମର କଷି କଷ ଏବେ ସରିବ କେତେ ପାଇଁ ଗୋଡ଼ା ହବ ଚାରିରୁ ପାଞ୍ଚ ଘଣ୍ଟା କାଲି ଆଡ଼ିକି ଖାଇବେ ଆପଣ ତାହେଲେ ଚାରିରୁ ପାଞ୍ଚ ଘଣ୍ଟା ପର୍ଯ୍ୟନ୍ତ ଚାରି ଘଣ୍ଟା ଯାଏ ତାହେଲେ ପଡ଼ିବାକୁ ପଡ଼ିବ ଆମକୁ ହଁ ହଉ ଚାରି ଘଣ୍ଟା ପର୍ଯ୍ୟନ୍ତ ଆମେ ୱେଟ୍ କରୁଛୁ ଚିକେନ ଚାରି ଘଣ୍ଟା ଘୋଡ଼ି ଆସି ସାରିଲା ପରେ ମମି ତାକୁ ଓପନ୍ କରିଛି ଫୋନ୍ ଲଗାତାର କଷିବାରେ ଲାଗିଛି ମମି ଆପରେ କ'ଣ ପାଞ୍ଚ ଘଣ୍ଟା ପର୍ଯ୍ୟନ୍ତ ଘୋଡ଼ା ହେବ ନା ଛଅ ଘଣ୍ଟା କେତେ ସମୟ ପର୍ଯ୍ୟନ୍ତ ଘୋଡ଼େଇ ଦେବୁ ମମି କଷିକି ଛଅ ଘଣ୍ଟା ପର୍ଯ୍ୟନ୍ତ ଜୋରେ ଆଞ୍ଚ ଦେଇ ଘୋଡ଼େ ନାହିଁ ଧିମା ଆଞ୍ଚ ଦେଇକି ଘୋଡ଼େଇ ଦେଇଛନ୍ତି ହଉ ଆଉ ଛଅ ଘଣ୍ଟା ଅପେକ୍ଷା କରନ୍ତୁ ଆମର ଆଜି ସେଉ ବୁନ୍ଦି ପ୍ରସ୍ତୁତି ଚାଲିଛି ଚିକେନ୍ ତ ପୋଡ଼ାପୋଡ଼ି ହେବ ପୋଡ଼ାପୋଡ଼ି ଖାଇହେବ କି ନାହିଁ ଟେନସନ୍ ସେଥିପାଇଁ ସେଉ ବୁନ୍ଦି ଚକଟିକି ଖାଇଦେଉଛୁ ଚଳିଯିବ ଯେମିତି ଆଜି ଦିନଟା ଆପଣମାନେ ବି ଖାଇଦିଅନ୍ତୁ କାଳେ ଆଶା ରଖିଥିବେ ଚିକେନ୍ ପୋଡ଼ାପୋଡ଼ି ଖାଇବା ପାଇଁ ସେଥିପାଇଁ ସେଉ ବୁନ୍ଦିରୁ ଟିକେ ଖାଇଦେଇଥାନ୍ତୁ ଚିକେନଟା ତ ପଡ଼ିଯାଇଛି ରାତିରେ କ'ଣ ଖାଇବ ସେଥିପାଇଁ କହୁଛି କାହାକୁ ଦେବୁନି ଖାଇବେ ଟିକେ ଟିକେ ଖାଆନ୍ତୁ ଟିକେ ହରିଗଲା ଆପଣ ପାଞ୍ଚରୁ ଛଅ ଘଣ୍ଟା ପର୍ଯ୍ୟନ୍ତ ଘୋଡ଼େଇ ସାରିଲା ପରେ ମମି ଆସି ଚିକେନ ଖୋଲିବାର ବ୍ୟସ୍ତ ଲୋକ ତ ଫାଳେ ଫାଳେ ପୋଡ଼ିଯିବେ ପୋଡ଼ିଗଲାଣି ଏବେ ଧୀରେ ଧୀରେ ପୋଡ଼ି ଆସିଲା
ଗ୍ୟାସ୍ ଜଳୁଛି ନା ନାଇଁ, ପାଞ୍ଚ ଛଅ ଘଣ୍ଟା ଜାଳ ଦେଲା ପରେ ପଡ଼ୁନି ସେଇଭଳିଆ ଚିକେନ୍ ନା ଆମ ଗ୍ୟାସ୍ଟା ଆକ୍ଚୁଆଲି ଭଲ ନାହିଁ, ସେଥିପାଇଁ ଆମେ ପାଞ୍ଚ ଛଅ ଘଣ୍ଟା ପର୍ଯ୍ୟନ୍ତ ଘୋଡ଼େଇକି ରଖୁଛୁ ଆଜି ରାତିରେ ଚିକେନ୍ କରିକି କାଲି ସକାଳେ ଖାଇବୁ ଖରାବେଳେ। ଏବେ ଧୀରେ ଧୀରେ ଚିକେନ୍ଟା ପୋଡ଼ି ହେବାରେ ବ୍ୟସ୍ତ ଅଛି, ଧୀରେ ଧୀରେ ଲାଗି ଆସିଲାଣି। ଦେଖନ୍ତୁ ଚିକେନ୍ଟା କେଉଁ ଅନୁସାରେ ପଡ଼ିଛି, କାହିଁ ପୋଡ଼ା ନାହିଁ, ପୋଡ଼ା କାହାର କ'ଣ ପୋଡ଼ାଟା ପୋଡ଼ିଅଛି ଏବେ ଧୀରେ ଧୀରେ ଏଇଟା ପଡ଼ୁଛି ଏଇଠି ଦେଖନ୍ତୁ, ଏଇଟା ଏଇଠି ପଡ଼ୁଛି କାଲିକି କାଲି ସକାଳ ବେଳକୁ କାଲି ସକାଳ ବେଳକୁ ଚିକେନ୍ଟା ମୁନାରେ ପଡ଼ି ଆସିଥିବ ଆପଣ ସେଥିପାଇଁ ଆପଣ ଯାଆନ୍ତୁ ଖାଇ ପିଇକି ଶୋଇପଡ଼ନ୍ତୁ, କାଲି ସକାଳେ ଦେଖିବେ ଆଉ ଚିକେନ୍ କେମିତି ହେଇଛି। ମମି ଚିକେନ୍ ରେସିପି ନା କ'ଣ? ଚିକେନ୍ ପୋଡ଼ାପୋଡ଼ି। ଚିକେନ୍ ପୋଡ଼ାପୋଡ଼ି ଆଜି ଆମେ ରହୁଛୁ, ଟାଟା ବାଏ ବାଏ, ଗୁଡ଼୍ ନାଇଟ୍। ଚିକେନ୍ ସକାଳେ ହେଇଯାଇଥିବ ଖାଇବା ଆଉ।